ଗତକାଲି ସୁନାର ରୂପାର ମୂଲ୍ୟ ବୃଦ୍ଧି ପାଇଥିବା ଆଜି ଫେବୃଆରୀ 1ରେ ସୁନା ରୂପାର ମୂଲ୍ୟ ହ୍ରାସ ପାଇଛି। ଆସନ୍ତୁ ସେ ବିଷୟରେ ସବୁ ବିବରଣୀ ଜାଣିବା। ଅର୍ଥମନ୍ତ୍ରୀ 2026 ବଜେଟରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା କରିପାରନ୍ତି। ଏହାଦ୍ୱାରା ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇପାରେ। ଖସୁଛି ସୁନା ଓ ରୂପାର ଦର। କ୍ରମାଗତ ଭାବେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଉଭୟ ସୁନା ଓ ରୂପାର ଉପରେ ବଡ଼ ହ୍ରାସ ଦେଖାଯାଇଛି। ସୁନାର ମୂଲ୍ୟ 9,000 ଶସ୍ତା ହୋଇଥିବା ବେଳେ ରୂପାର ବଡ଼ ଧରଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଗତ 2 ଦିନ ଭିତରେ ରୂପାର ଦର ରେକର୍ଡ ହ୍ରାସ ପାଇଛି। ସେହିଭଳି ସୁନା ଦର ଗତ 10 ବର୍ଷ ଭିତରେ ରେକର୍ଡ ହ୍ରାସ ପାଇବାର ଦେଖିବାକୁ ମିଳିଛି। ଏଥର ବଜାର ବିଶେଷଜ୍ଞ ଅର୍ଥନୈତିକ ସର୍ଭେ 2026-27 ବଜେଟ ପୂର୍ବରୁ ପରେ ସୁନା ଓ ରୂପାର ମୂଲ୍ୟ ସମ୍ପର୍କରେ କିଛି ଆକର୍ଷଣୀୟ ସୂଚନା ପ୍ରଦାନ କରିଛନ୍ତି। ଅଧିକାଂଶ ବିଶେଷଜ୍ଞ ମତରେ ବଜେଟ ପରେ ତୁରନ୍ତ ମୂଲ୍ୟ ସାମାନ୍ୟ ମଧ୍ୟ ହ୍ରାସ ପାଇବାରେ ଏହାକୁ 2ଟି ମୁଖ୍ୟ କାରଣ ଅଛି। ଆମଦାନୀ ଶୁଳ୍କ। ଅଳଙ୍କାର ଶିଳ୍ପ ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି। ଯଦି ଅର୍ଥମନ୍ତ୍ରୀ ଆସନ୍ତାକାଲି ବଜେଟ ଶୁଳ୍କ ହ୍ରାସର ଘୋଷଣା କରନ୍ତି ତେବେ ଘରୋଇ ବଜାର ମୂଲ୍ୟ ତୁରନ୍ତ ହ୍ରାସ ପାଇବ। ଲାଭ ଓ ବୁକିଂ। ଗତ କିଛି ସପ୍ତାହ ମଧ୍ୟରେ ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ ପାଖାପାଖି ବଡ଼ ନିବେଶକମାନେ ଲାଭ ପାଇଁ ବିକ୍ରି ଆରମ୍ଭ କରିବେ, ଯାହାର ମୂଲ୍ୟ ହ୍ରାସ କରିବ। ନିରାପଦ ସ୍ଥାନ। ବିଶ୍ୱ ଉତ୍ତେଜନା ବାଣିଜ୍ୟ ଯୁଦ୍ଧ ଯୋଗୁଁ ବିଶେଷଜ୍ଞମାନେ ସୁନା ଓ ରୂପାକୁ ନିରାପଦ ବିଶେଷ ଭାବରେ ବିବେଚନା କରିଛନ୍ତି। ରୂପାର ଶିଳ୍ପ ଚାହିଦା। ସୌର କ୍ଷେତ୍ରରେ ରୂପାର ବିଲୋପ ଚାହିଦା ହେତୁ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଆପଣ ଜଣେ କ୍ରେତା ଆଜିର ବଜେଟ ପର୍ଯ୍ୟନ୍ତ ଅପେକ୍ଷା କରିବା ଭଲ। ଶୁଳ୍କ ହ୍ରାସର ସମ୍ଭାବନା ମୂଲ୍ୟ ଦାମ କରିପାରେ। ବିଶେଷଜ୍ଞମାନେ ଦର ହ୍ରାସ ସମୟରେ କିଣିବାକୁ ପରାମର୍ଶ ଦେଇଛନ୍ତି କାରଣ ଏହି ଧାତୁଗୁଡ଼ିକ ଦୀର୍ଘକାଳୀନ ଅବଧି ମଧ୍ୟରେ ଆହୁରି ଚମତ୍କାର ହେବ। ପରବର୍ତ୍ତୀ ଖବର ଜାଣିବା। ଆଜିଠାରୁ ମହଙ୍ଗା ହେବ ଏହିସବୁ ଜିନିଷ। ଫେବୃଆରୀ ମାସର ଆରମ୍ଭ ସାଧାରଣ ଲୋକଙ୍କ ପକେଟକୁ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଆଜି ଫେବୃଆରୀ 1, 2026 ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସଂସଦରେ କେନ୍ଦ୍ରୀୟ ବଜେଟ ଉପସ୍ଥାପିତ ହେବା ସହିତ ମାସର ପ୍ରଥମ ଦିନରେ ନିୟମ ଏବଂ ରନ୍ଧନ ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି ଆପଣଙ୍କ ଗାଡ଼ିରେ ଲଗାଯାଉଥିବା ଫାଷ୍ଟଟ୍ୟାଗ ଏବଂ ଆପଣଙ୍କ ପକେଟରେ ଥିବା କ୍ରେଡିଟ୍ କାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ କ୍ଷେତ୍ରରେ ନୂତନ ଅପଡେଟ୍ ଦେଖିବାକୁ ମିଳିବ। ରୋଷେଇ ଘର ଏବଂ ଯାତ୍ରା। ପ୍ରତି ମାସର ପ୍ରଥମ ତାରିଖ ତୈଳ କମ୍ପାନୀଗୁଡ଼ିକ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ଫେବୃଆରୀ 1 ତାରିଖରେ ସକାଳେ ନୂତନ ଏଲ୍‌ପିଜି ମୂଲ୍ୟ ଘୋଷଣା କରାଯାଇପାରେ। ଗତ କିଛି ମାସର ଧାରା ଉପରେ ନଜର ପକାଇଲେ ବାଣିଜ୍ୟ ଗ୍ୟାସ୍ ଯଥା ପରିବର୍ତ୍ତନ ହୋଇଛି। ଗତ ମାସରେ ବାଣିଜ୍ୟ ସିଲିଣ୍ଡର 1450 ଶସ୍ତା ହୋଇଛି ଏବଂ ସମସ୍ତଙ୍କ ନଜର ଘର ଏଲ୍‌ପିଜି ମୂଲ୍ୟରେ କୌଣସି ଆଶ୍ୱସ୍ତି ପରିବର୍ତ୍ତନ ବଜେଟ ମୁଦ୍ରାସ୍ଫୀତି କରିବ କି ନାହିଁ ତାହା ନଜର ଅଛି। କେବଳ ରୋଷେଇ ଘରର ଇନ୍ଧନ ସିଏନ୍‌ଜି, ପିଏନ୍‌ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ। ବଜେଟ ଦିନରେ ପ୍ରାୟତଃ ଇନ୍ଧନ ସମୁଦାୟ ପ୍ରମୁଖ ଘୋଷଣା ଦେଖାଯାଏ। ତେଣୁ ସିଏନ୍‌ଜି ମୂଲ୍ୟ ବୃଦ୍ଧି ଆପଣଙ୍କ ଯାତ୍ରା ଖର୍ଚ୍ଚକୁ ସିଧାସଳଖ ପ୍ରଭାବିତ କରେ। ଏହା ସହିତ ବିମାନ ଇନ୍ଧନ ମୂଲ୍ୟ ଆଜି ନିଷ୍ପତ୍ତି ନିଆଯିବ, ଯାହା ଆଗାମୀ ଦିନରେ ବିମାନ ଭଡ଼ାକୁ ପ୍ରଭାବିତ କରିପାରେ। ପକେଟ୍ ପାଇଁ ଭାରି। ଯଦି ଆପଣ ସିଗାରେଟ୍, ପାନ ମସଲା କିମ୍ବା ତମ୍ବାଖୁ ଉତ୍ପାଦ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କୁ ଫେବୃଆରୀ 1 ତାରିଖ ଏହା ପାଇଁ ଅଧିକ ଗଣିବାକୁ ପଡ଼ିପାରେ। ସରକାର ଏହି ଉତ୍ପାଦନଗୁଡ଼ିକୁ ଟିକସ ଆଧାରରେ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ଏହି କ୍ଷତିକାରକ ଉତ୍ପାଦନଗୁଡ଼ିକ ଉପରେ ଉତ୍ପାଦନ ଶୁଳ୍କ ସେସ୍ ବୃଦ୍ଧି କରାଯାଇପାରେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ରାସ୍ତା ବ୍ୟବହାରକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଅଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ସହିତ ଜଡ଼ିତ ଏକ ବଡ଼ ଖବର ଅସୁବିଧା ଦୂର କରିଛି। ଫେବୃଆରୀ 1 ତାରିଖରୁ ଫାଷ୍ଟଟ୍ୟାଗ ପାଇଁ ବାରମ୍ବାର KYC ଯାଞ୍ଚ ଆବଶ୍ୟକତା କରିବ। ଏହି ଦାୟିତ୍ୱ ଏବେ ସମ୍ପୂର୍ଣ୍ଣ ଭାବେ ଫାଷ୍ଟଟ୍ୟାଗ ଜାରି କରୁଥିବା ବ୍ୟାଙ୍କଗୁଡ଼ିକ ଉପରେ ପଡ଼ିବ। ବ୍ୟାଙ୍କଗୁଡ଼ିକୁ ଫାଷ୍ଟଟ୍ୟାଗ ଜାରି କରିବା ପୂର୍ବରୁ ଗାଡ଼ି ମାଲିକ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବାକୁ ପଡ଼ିବ, ଯାହାଦ୍ୱାରା ଜନସାଧାରଣଙ୍କ ସମୟ ବଞ୍ଚିବ। PNB KYC ଅପଡେଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ RBI ନିର୍ଦ୍ଦେଶାବଳୀ ଅନୁଯାୟୀ ସେମାନେ KYC ସୂଚନା ଅପଡେଟ୍ କରିବାକୁ ଅନୁରୋଧ କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟ KYC ଅପଡେଟ୍ ତାରିଖ ଡିସେମ୍ବର 31, 2025 ତେବେ PNB ଆପଣଙ୍କୁ ଫେବୃଆରୀ 2 ତାରିଖରୁ 2026 ସୁଦ୍ଧା ଆପଣଙ୍କ KYC ଅପଡେଟ୍ କରିବାକୁ ଅନୁରୋଧ କରୁଛି। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅପଡେଟ୍ ନହେଲେ ଆପଣଙ୍କ ଆକାଉଣ୍ଟ କାର୍ଯ୍ୟରେ ବାଧା ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ମୁଖ୍ୟ ଖବର ଜାଣିବା। ବନ୍ଦ ହୋଇପାରେ ଭାରତ ପାକିସ୍ତାନର ମ୍ୟାଚ୍। 2026 ମସିହାର ICC ମ୍ୟାଚ୍। 19 ବର୍ଷରୁ କମ୍ ବିଶ୍ୱକପ୍ ସେମିଫାଇନାଲ ପହଞ୍ଚିବା ପାଇଁ ଚତୁର୍ଥ ଦଳ ପାକିସ୍ତାନ ଓ ସୁପର ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରାଯିବ। ଏହି ମ୍ୟାଚ୍ ବୁଲୱାନଙ୍କ କୁଇନ୍ ସ୍ପୋର୍ଟସ ବ୍ଲକରେ ଖେଳାଯିବ ଏବଂ ସମସ୍ତଙ୍କ ନଜର ପାଗ ଉପରେ ରହିଛି, ଯାହା ଅଧିକାଂଶ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ କରିଛି।
भारत एवं पाकिस्तान मध्य 19 वर्षरू कम विश्वकप सुपर मैच समय बुलवार पाग विषय मैच 1 फेब्रुआरी स्थानीय सकाळ 9:30 आरंभ होबार कार्यक्रम रही। आकाश स्पष्ट रही। दिन सारा वर्षा होबार संभावना नहीं। प्रचुर सूर्य किरण आशा कर फलस्वरूप मैच सप्ताह होबार आशा कर तापमात्रा 25 ରୁ 28 डिग्री सेल्सियस मध्य रहा आशा कर टॉस जीतवा दल प्रथम बोलिंग करने को निष्पत्ति नहीं। जदि वर्षा ही गुरुत्वपूर्ण मैच को बाधा दिए ताले पाणीपाग रिपोर्ट अनुजाई अत्यंत असंभव एवं मैच बातिल हुए बोली टीम इंडिया यार सीधासलख लाभ पाइपर। भारतीय दल बर्तमान सुपर मिक्सर ग्रुप 2 पॉइंट द्वितीय स्थान। जदि मैच बातिल तेज भारत सहित गोटे पॉइंट सहज सेमिफाइनाल को। आयुष महोत्रे अधिनायकत्व भारतीय दल एपर्यंत 19 वर्षरू कम विश्वकप उल्लेखनीय प्रदर्शन कर पाकिस्तान विषय विजय से सेमिफाइनाल योग्यता अर्जन कराइबा। सेमिफाइनाल पहुँचा पाकिस्तान केवल भारत को परास्त करा पड़ोनी बर एक गुरुत्वपूर्ण विधान में जितवा पड़ो। पाकिस्तान नेट रन भारत तुलन यथेष्ट कम यथार्थ प्रथम बैटिंग से अति कम 105 रन जितवा पड़ो। 251 रन टार्गेट पिछा करने को अति कम 29.4 ओवर मैच जितवा पड़ो। जितेबाला कम टार्गेट शीघ्र शेष करने को पड़ो।